ହେଇଠୁ କହୁନୁ ହେଇଠୁ କହ। ମାରିଦେବି ମାରିଦେବି ତତେ ଆଜି ଜୀବନକୁ ମାରିଦେବି। କି ମୁଁ ତୋର କଣ କଲି? ତୁ ମୋ ସ୍କୁଲ ଠାରେ କଥା ଦେଖିଛୁ? ନା ମୁଁ ଦେଖିନି। ଏ ବୁଝା ତମ ମୋ ସ୍କୁଲ ଠାରେ କଥା ବି ଦେଖିଲା। ତୁ କଣ କଥା ନୁହଁ କି? କଣ କହିଲୁ? ମୁଁ ଗଧ ମୁଁ ଗଧ। ଆପଣ ପଣ୍ଡିତ କାଲି ଟ୍ୟୁସନ ସାର୍ ତତେ ଚଉଦ ପକଡ଼ିବା କଥା ତୁ ତ କହିପାରିଲୁ 50 ଥର କାନ ଧରି କୋର୍ଟ ପାସ୍ ହେଲୁ। ତୋର କଣ ମନେ କହନି ତୋର କଣ ମନେ କହନି ତୁ ଗୋଟେ ଏତେ ପଣ୍ଡିଚାନ୍ଟା ଏ ମୋ ସ୍କୁଲରେ ବେଞ୍ଚ ବସିଲୁ କାହିଁକି? ଭଲ ଖାଦ୍ୟ ହଉଛୁ ର ଦେଖେ। ଏତିକି ତାର କଣ କେମିତି କାନ୍ଦୁଛୁ କାହିଁକି? ଆଇ ମତେ ମାରିଲା। ତୁ ପୂଜାକୁ ମାରୁଛୁ କାହିଁକି? ହଉ ସେ କାହିଁ ମୋ ସ୍କୁଲରେ କଥା ଦେଖିଲା? ଓହୋ ସେଥିପାଇଁ ତାକୁ ସବୁବେଳେ ମାରିବୁ? ଠିକ ଅଛି ଆଜି ତୋ ବାପା ମନ୍ଦିର ଫେରିବୁ। ଯଦି ତୋ ସବୁ କଥା ତୋ ବାପାଙ୍କୁ ନ କହିଛି ତାହେଲେ ମୋତେ ଚିହ୍ନିବୁ। ହଉ ଚନ୍ଦନ ପୂଜା ହଉ ତୋ ସାନ ଭଉଣୀ ସାଙ୍ଗ ହେଇକି ତାକୁ ସ୍କୁଲ ନବୁ ସାଙ୍ଗ ହେଇ ତା ସହିତ ଖେଳିବୁ। ଆଉ ସେ ବାହା ହେଇ ଶାଶୁଘର ଗଲା ପରେ ଭାରତ ନେଇ ତା ଶାଶୁଘରକୁ ଯିବୁ। କଣ କହିଲୁ? ଭାରତ ମାନେ ମୁଁ ଲୁଣ କାହିଁକି ନବୁନି? ସେ କାହିଁ ମୋ ସ୍କୁଲ ଠାରେ କଥା ଦେଖିଲା? ହଉ ହେଲା ଏବେ ମୁଁ ଲିଖେଇଦେବି। ଦେ ସାର୍ ନା ଦେବି ଦେଖିଦେବି ନା ବାବୁନୁ। ନା ଦେବିନି ଦେ ଦେ ମୁଁ ଛାଡ। ନା ଦେବିନି। ଆରେ ଜଲ୍ଦି हे प्रभु जगन्नाथ ମୋ ହସ ଖୁସିର ସଂସ୍ଥାରେ ଏମିତି ହସୁଥାଉ ପ୍ରଭୁ। ମୋ ସଂସ୍ଥାର ଉପରେ କାହାର ପାପ ନଜର ନ ଲାଗୁ ପ୍ରଭୁ। କାହାର ପାପ